ଚାଷରେ ବାରାହା ବାଧକ। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଚାଷ ଛାଡୁଛନ୍ତି ଚାଷୀ। ହଜାର ହଜାର ଏକର ଜାଗାରେ ହେଉଥିବା ଚାଷ ଏବେ ମାତ୍ର 100-200 ଏକରରେ ହେଉଛି। ଢେଙ୍କାନାଳ ସଦର ବ୍ଲକ ଶଙ୍କରପୁର ଅଞ୍ଚଳରେ ବେଶ କିଛି ବର୍ଷ ହେବ ବହୁମାତ୍ରାରେ କନ୍ଦମୂଳ ଚାଷ ହେଉଥିଲା। 10ରୁ ଊର୍ଦ୍ଧ୍ୱ ଗାଁ ଲୋକେ ପାଖାପାଖି 1000 ଏକରରୁ ଊର୍ଦ୍ଧ୍ୱ ଜମିରେ କନ୍ଦମୂଳ ଚାଷ କରୁଥିଲେ। ମାତ୍ର ବର୍ତ୍ତମାନ ବାରାହା ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ସେମାନେ ଚାଷ ଛାଡ଼ିବାକୁ ବସିଲେଣି। ପୁରା ଆମର ଏଠି 2000 ଏକର ଶଙ୍କରପୁର ପଞ୍ଚାୟତରେ କନ୍ଦମୂଳ ଚାଷ ହୁଏ। କନ୍ଦମୂଳ ଚାଷ ଏକ ଲାଭଦାୟକ ଫସଲ ଅଟେ। ବହୁତ ଲୋକ ସମସ୍ତେ କରନ୍ତି। ବିନା ପାଣିରେ ହୁଏ। ଜୁନ୍ ମାସରେ ଯେଉଁ ବର୍ଷା ପାଣିରେ କନ୍ଦମୂଳ ଚାଷ ହୁଏ। 3 ବର୍ଷ ହେଲାଣି ଜଙ୍ଗଲ ଜନ୍ତୁ ସବୁ ନଷ୍ଟ କରିଦେଉଛି। ଯେହେତୁ ଲୋକ ଯେତିକି ଲୋକ ମାନେ ଖର୍ଚ୍ଚ କଲେ ତା ଲାଭ ଆସୁନି, ତେଣୁ ଲୋକ ଆସ୍ତେ ଆସ୍ତେ କନ୍ଦମୂଳ ପ୍ରତି ମୁହଁ ସବୁ ଫେରି ନେଉଛନ୍ତି, କିଏ କରୁନାହାନ୍ତି। ଆଉ ଅନ୍ୟ ଚାଷ ଭଳି କନ୍ଦମୂଳ ଚାଷ ବ୍ୟୟ ବହୁଳ ହୋଇନଥିବାରୁ ଚାଷୀ ଏହାକୁ ଆପଣେଇଥିଲେ। ଏ ଚାଷ କରି ଭଲ ଦୁଇ ପଇସା ମିଳୁଥିବାରୁ ଚାଷୀ ଚାଷ କରୁଥିଲେ। ମାତ୍ର ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ହେତୁ ସେମାନେ ଚାଷରୁ ମନ ଫେରାଉଛନ୍ତି। ଏନେଇ ବନ ବିଭାଗକୁ କହିବା ପରେ ମଧ୍ୟ କିଛି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷ ନଷ୍ଟ ହେବା ପରେ ସରକାରୀ ଅଧିକାରୀମାନେ ଆସନ୍ତି, କେବଳ ଫଟୋ ଉଠାଇ ଚାଲିଯାଆନ୍ତି। ନା କ୍ଷତିପୂରଣ ଦିଅନ୍ତି, ନା ଚାଷ ପାଇଁ କିଛି ସହାୟତା ପ୍ରଦାନ କରନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। 40-50 ଏକର ଭିତରେ ହେଉଛି, କାହିଁକିନା ବାରା ହାତୀ ଝିଙ୍କ ଫିଙ୍କ ସବୁ ଉଠାଇ ଦେଉଛନ୍ତି। ଆଉ ମାନେ ବନ ବିଭାଗ ପାଖାପାଖି ଥାଇକି ବି 8-10 କିଲୋମିଟର ଭିତରେ ତଥାପି ସେ କିଛି ଆମର ସୁବିଧା କରୁନାହାନ୍ତି। ଆଉ ଆସୁଛନ୍ତି ଖାଲି ରାତିରେ ଦେଖି ଦେଖି ସେ ପୁଣି ପଳାଉଛନ୍ତି। ଆଉ ଯଦି ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଆହୁରି ଅଧିକାରୁ ଟିକେ ଅଧିକା ଆମେ କରନ୍ତୁ। ସରକାରୀ ଅଧିକାରୀଙ୍କ ଅବହେଳା ଓ ଜଙ୍ଗଲୀ ଜନ୍ତୁଙ୍କ ଭୟ ଯୋଗୁଁ ଧୀରେ ଧୀରେ ହ୍ରାସ ପାଉଛି ଶ୍ୱେତସାର ଜାତୀୟ କନ୍ଦମୂଳ ଚାଷ। ସରକାରୀ ପ୍ରୋତ୍ସାହନ ସହ ଚାଷୀଙ୍କୁ ସୁରକ୍ଷା ଯୋଗାଇ ଦେଲେ ଏ ଚାଷ ଆହୁରି ବୃଦ୍ଧି ପାଆନ୍ତା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।